এটা কোন ভাই দেব সেও ପିଆଜ ଜିରା ଗୁଣ୍ଡ ଜିରା ଗୁଣ୍ଡ ମତେ ରାଗ ଦରକାର ହେଲା କଞ୍ଚା ଲଙ୍କା ହବ କଞ୍ଚା ଲଙ୍କା ଟିକେ ଦେଇଦେବ ଦେବି ରାଗ ରାଗ ଦରକାର ହେଇଗଲା ରେଡ଼ି ରାଗ ଲେଲୁ ଏଇଟା ହଉ ଖାଇଲା ପରେ ଜଣା ପଡ଼ିବ ଆଉ କେମିତି କ'ଣ ଭଲ ଲାଗୁଛି ରାଗ ପଡ଼ିବ ମଜା ଖାଇବି ଭାଇ ଆପଣଙ୍କ ନାଁ କ'ଣ ଆମେ ତ ଗୁଗୁନି ଖାଇଲୁ ଭଲ ଟେଷ୍ଟ ଥିଲା ଆଉ ଆପଣ ଖାଲି ମେଳାରେ ଷ୍ଟଲ୍ ଆପଣଙ୍କର ପକାଉଛନ୍ତି ନାଇଁ ଆଚ୍ଛା ଆପଣଙ୍କ ଘର କେଉଁଠି ଆଚ୍ଛା ୟା ପରେ କେଉଁଠି ପକେଇବେ ଆପଣ ରାସୋଳରେ ପକେଇବେ ତାପରେ ଆମର ଭୁବନେଶ୍ୱର ସତ୍ୟନଗର ନାଇଁ ଆଉ ତାପରେ ଆଉ ପୁଣି କେଉଁଠି ପଡ଼ିବ ତାପରେ ସରିଗଲା ପରେ ପୁସ୍ତକ ମେଳା ଲାଗିବ ଆଚ୍ଛା ପୁସ୍ତକ ମେଳା ନାଇଁ ଆଚ୍ଛା ହଉ ଆମେ ଯିବୁ ମଜା ନେବୁ ଆଉ ଆମେ ବି ଶୁଣିବା ପାଇଁ ପାଇଲୁ ଆପଣ ଟିକେ ହ୍ୟାଣ୍ଡିକ୍ୟାପ୍ ବୋଧେ ଏବେ ବି ବହୁତ ମାନେ କଷ୍ଟ କରୁଛନ୍ତି ନାଇଁ ଆଚ୍ଛା ହଉ ଠିକ୍ ଅଛି ଭଲ ଟେଷ୍ଟ ଲାଗିଲା ହେଲା ଆଜି ଆପଣଙ୍କ ଠିକ୍ ଅଛି ହଉ